ଖୋଲ୍ ଆନ୍ଧ୍ର ଓଡ଼ିଶା ଖୋଖୋ ମ୍ୟାଚ୍ ଅନୁଷ୍ଠିତ ତାଳପଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମ୍ଠାରେ ଆନ୍ଧ୍ରର ଖୋଖୋ ଦଳ ଓଡ଼ିଶା ଖୋଖୋ ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ରାଜ୍ୟ ଖୋଖୋ ସଂଘର ସାଧାରଣ ସମ୍ପାଦକ ପ୍ରତ୍ୟୁମ୍ନ ମିଶ୍ର ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ କୋଚ୍ ସଞ୍ଜୀବ ଶର୍ମା ଯୋଗଦେଇ କ୍ରୀଡ଼ାବିତ୍କୁ ଉତ୍ସାହିତ କରିଥିଲେ ଆଜି ଖେଳାଯାଇଥିବା ଦୁଇଟିଯାକ ମ୍ୟାଚ୍ରେ ଓଡ଼ିଶା ଦଳ ବିଜୟୀ ହୋଇଥିଲା ଓଡ଼ିଶା ଖୋଖୋ ଦଳରେ ବିଭିନ୍ନ ଜିଲ୍ଲାର ଶ୍ରେଷ୍ଠ ଖୋଖୋ ଖେଳାଳିଙ୍କୁ ନେଇ ଚୟନ କରାଯିବା ପରେ ପୁରୀରେ ଦୁଇମାସ ପାଇଁ ଅଭ୍ୟାସ କରାଯାଉଛି ଏହି ଅଭ୍ୟାସ ମଧ୍ୟରେ ରେଳବାଇ ଖୋଖୋ ଦଳ ସହ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟାନ୍ୟ ରାଜ୍ୟର ଖୋଖୋ ଦଳ ସହିତ ଓଡ଼ିଶା ଦଳ ଖେଳି ଅଭିଜ୍ଞତା ହାସଲ କରୁଛି ଏହି ଅଭିଜ୍ଞତା ଓଡ଼ିଶା ଖୋଖୋ ଦଳକୁ ଅଧିକ ସହାୟତା ଦେବା ସହ ପିଲାମାନଙ୍କ ମନୋଫଳ ବଢ଼ାଇବ ବୋଲି କ୍ରୀଡ଼ା ଅଧିକାରୀ ଶ୍ରୀ ସାହୁ ଆଶାବ୍ୟକ୍ତ କରିଛନ୍ତି ଆନ୍ଧ୍ର ଦଳ ଚଳିତ ମାସ ଏଗାର ତାରିଖ ପର୍ଯ୍ୟନ୍ତ ରହି ଓଡ଼ିଶା ଦଳ ସହ ଛଅଟି ମ୍ୟାଚ୍ ଖେଳିବ ବୋଲି ଜଣାଯାଇଛି ଏହି ମ୍ୟାଚ୍ରେ ଆନ୍ଧ୍ର ଦଳର ଅଧିନାୟକ ପି ଶିବାରେଡ୍ଡି ଉପଅଧିନାୟକ ପି ନାରାସାୟା କୋଚ୍ ଦେବୀ ରେଡ୍ଡି ମ୍ୟାନେଜର ଭି ଭେଡୁକୁଣ୍ଡାଲାରେଡୀ ଓଡ଼ିଶା ଅଧିନାୟକ ଦେବେଳନାଥ କୋଚ୍ ସଞ୍ଜୀବ ଶର୍ମା ଚିନ୍ତାମଣି ପ୍ରଧାନ ଅଂଶଗ୍ରହଣ କରିଥିଲେ ପୁରୀ ରଞ୍ଜନ ଦାସଙ୍କ ରିପୋର୍ଟ ଏକେ ନ୍ୟୁଜ୍